ନାଚୁଥିବା ଏହି ଝିଅ ଜଣକ ଏମିତି ସେମିତି ନର୍ତ୍ତକୀ ନୁହନ୍ତି, ଅମ୍ବାନୀ ପରିବାରର ବୋହୂ ହେବାକୁ ଯାଉଥିବା ରାଧିକା ମର୍ଚାଣ୍ଟ। ରାଧିକା ଏବେ ଅମ୍ବାନୀ ପରିବାରର ସାନ ବୋହୂ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ହୃଦୟ ଚୋରି କରି ଏବେ ତାଙ୍କ ଘରର ଘରଣୀ ହେବାକୁ ଯାଉଛନ୍ତି। ବାହାଘର ଆଗରୁ ଶ୍ୱଶୁର ମୁକେଶ ଅମ୍ବାନୀ ଓ ଶାଶୁ ନୀତା ଅମ୍ବାନୀଙ୍କ ମନ ଜିଣିସାରିଛନ୍ତି ରାଧିକା। ଜୁନ୍ 5 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ନୀତା ମୁମ୍ବାଇର ଜିଓ ୱାର୍ଲ୍ଡ ସେଣ୍ଟରରେ ରାଧିକାଙ୍କ ନୃତ୍ୟ ପ୍ରଦର୍ଶନ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହା ଥିଲା ରାଧିକାଙ୍କର ପ୍ରଥମ ଷ୍ଟେଜ୍ ଶୋ। ବହୁ ବଡ଼ ବଡ଼ ବ୍ୟବସାୟୀ ଏବଂ ବଲିଉଡ୍ ସେଲିବ୍ରିଟିଙ୍କ ପରିବାର ପହଞ୍ଚିଥିଲେ ତାଙ୍କ ନୃତ୍ୟ ଦେଖିବାକୁ। ଦର୍ଶକ ସାଜିଥିଲେ ସଲମାନ ଖାନ୍, ରଣବୀର ସିଂ, ଆମିର ଖାନ୍। ରାଧିକାଙ୍କ ନୃତ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନାଚ ଯୋଡ଼ି ରଖିଛି ଭାବି ଶାଶୁ ବୋହୂଙ୍କୁ। ରାଧିକା ନୀତା ଅମ୍ବାନୀଙ୍କଠାରୁ ମଧ୍ୟ ନୃତ୍ୟର ଟିପ୍ସ ନିଅନ୍ତି, କାରଣ ନୀତା ମଧ୍ୟ ଶିଖିଛନ୍ତି ଭାରତନାଟ୍ୟମ୍। ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ଏବଂ ଶ୍ଲୋକା ମେହେଟାଙ୍କ ବିବାହରେ ରାଧିକା ଅମ୍ବାନୀ ପରିବାରର ସଦସ୍ୟଙ୍କ ସହ ଖୁବ୍ ନାଚିଥିଲେ। ରାଧିକା ହେଉଛନ୍ତି ଆଙ୍କର ହେଲ୍ଥ କେୟାରର ସିଇଓ ବୀରେନ ମର୍ଚାଣ୍ଟଙ୍କ ଝିଅ। ସେ ଓ ଅନନ୍ତ ଅମ୍ବାନୀ ପୁରୁଣା ବନ୍ଧୁ। ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହୋଇଛି। ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠପଢ଼ା ସାରି ଭାରତ ଫେରିବା ପରେ ସେ ରିଏଲ ଇଷ୍ଟେଟ୍ ବେପାରରେ ମନୋନିବେଶ କରିଛନ୍ତି। ରାଧିକା ଖୁବ୍ କଫି ପ୍ରେମୀ। ସେ ନିଜ ଅବସର ବିନୋଦନ କରନ୍ତି ଟ୍ରେକିଂ ଓ ସୁଇମିଂ ମାଧ୍ୟମରେ। ସାରା ଦେଶର ଆଖି ଏବେ ରାଧିକାଙ୍କ ଉପରେ। ସମସ୍ତଙ୍କ ଅପେକ୍ଷା କେବେ ସେ ଏକ ବର୍ଣ୍ଣାଢ୍ୟ ସମାରୋହରେ ସାତ ଜନ୍ମ ପାଇଁ ହାତ ଧରିବେ ଅମ୍ବାନୀ ପରିବାରର ସାନ ପୁଅ ଅନନ୍ତଙ୍କ ହାତକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।